ଜୁଲାଇରେ ଆକ୍ଟ୍ରେସ୍ ମଡେଲ୍ ସନି ଲିଓନି ବିଗ୍ ବସ୍ ଓଟିଟି ସେଟ୍ ଗୁଡ଼ଗାଓଁଠାରେ ନଜର ଆସିଥିଲେ। ସେ ଡେନିମ୍ ଜିନ୍ସ ଓ ଲାଇଟ୍ ବ୍ଲୁ କଲର୍ର ସାର୍ଟରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ସନି ବଲିଉଡ୍ ଓ ହଲିଉଡ୍ରେ ନିଜର ବୋଲ୍ଡ ଓ ହଟ୍ ଲୁକ୍ ପାଇଁ ବେଶ୍ ଜଣାଶୁଣା। ବଲିଉଡ୍ର ଆଇଟମ୍ ଡ୍ୟାନ୍ସ କୁଇନ୍ କହିଲେ ଚଳେ। ତେବେ ବଲିଉଡ୍ କ୍ୟାରିୟର ଆରମ୍ଭ ପୂର୍ବରୁ ତାଙ୍କର ଅତୀତ ଜୀବନ ଆଡଲ୍ଟ ମୁଭି ଆକ୍ଟ୍ରେସ୍ ଭାବେ କଟିଥିଲା। ଏହାସହ ସେ ଗର୍ଲ ନେକ୍ସଟ ଡୋର୍ରେ କ୍ୟାମିଓ କରି 2005ର ଏମ୍ଟିଭି ଆୱାର୍ଡସ୍ରେ ମେନ୍ ଷ୍ଟ୍ରିମ୍ ଆପିୟରାନ୍ସ କରିଥିଲେ। ପରେ ଫୋର୍ବସ୍ ମ୍ୟାଗାଜିନ୍ ସହ ଏଫ୍ଏଚ୍ଏମ୍, ଫ୍ରଣ୍ଟ ଓ ଜେନ୍ ମ୍ୟାଗାଜିନ୍ ଭଳି ମେନ୍ ଷ୍ଟ୍ରିମ୍ ପବ୍ଲିକେସନ୍ସରେ ସ୍ଥାନ ପାଇଥିଲେ। ଆମେରିକାନ୍ ଫିଲ୍ମରେ କାମ କରିବା ସହ 2011ର ରିଅଲିଟି ଗେମ୍ ଶୋ ବିଗ୍ ବସ୍ ସିଜନ୍ 5ରେ ଭାଗ ନେଇଥିଲେ ଏବଂ ଏହାକୁ ନେଇ କିଛି ଜଣ ମିନିଷ୍ଟ୍ରି ଅଫ୍ ଇନ୍ଫର୍ମେସନ୍ ଆଣ୍ଡ ବ୍ରଡ୍କାଷ୍ଟିଂ ପାଖେ କଲର୍ସ ଟିଭି ଚ୍ୟାନେଲ୍ ବିରୋଧରେ ଅଭିଯୋଗ କରିଥିଲେ ଯେ ସନିଙ୍କୁ ବିଗ୍ ବସ୍ରେ ଅନୁମତି ଦିଆଯାଇ ପର୍ଣ୍ଣୋଗ୍ରାଫି ପ୍ରମୋଟ୍ କରାଯାଉଛି। ବିଗ୍ ବସ୍ରେ ଥିବାବେଳେ ତାଙ୍କର ସାକ୍ଷାତ ବଲିଉଡ୍ର ଫିଲ୍ମ ମେକର ମହେଶ ଭଟ୍ଟଙ୍କ ସାଙ୍ଗେ ହୋଇଥିଲା। ପରେ ସେ ଜିସ୍ମ ସିକ୍ୱେଲ 2012ର ଏରୋଟିକ୍ ଥ୍ରୀଲର ଫିଲ୍ମ ଜିସ୍ମ 2ରେ ଲିଡ୍ ରୋଲ୍ରେ ନଜର ଆସି ବଲିଉଡ୍ରେ ଡେବ୍ୟୁ କରିଥିଲେ। ଫିଲ୍ମଟି ବକ୍ସ ଅଫିସ୍ରେ ବେଶ୍ ଆୟ କରିଥିଲା। ହିନ୍ଦୀ ସିନେମା ଜଗତରେ ତାଙ୍କର ଫ୍ୟାନ୍ ଫଲୋଇଂ ଦେଖି ସେ 2013ରେ ଆଡଲ୍ଟ ମୁଭିଜ୍ ୱାର୍ଲ୍ଡରୁ ସବୁଦିନ ପାଇଁ ରିଟାୟାରମେଣ୍ଟ ନେଇଥିଲେ। 2013ର ସଞ୍ଜୟ ଗୁପ୍ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ସୁଟ୍ ଆଉଟ୍ ଆଟ୍ ୱାଡାଲାର ଆଇଟମ୍ ନମ୍ବର ଡ୍ୟାନ୍ସ କରି ବେଶ୍ ଫେମସ୍ ହୋଇଥିଲେ। ପରେ ହରର୍ ମୁଭି ରାଗିଣୀ ଏମ୍ଏମ୍ଏସ୍ର ସିକ୍ୱେଲ୍ ଏରୋଟିକ୍ ହରର୍ ମୁଭି ରାଗିଣୀ ଏମ୍ଏମ୍ଏସ୍ 2ରେ ଦେଖିବାକୁ ମିଳିଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ଭୂଷଣ ପଟେଲ। ଏହା ବକ୍ସ ଅଫିସ୍ ହିଟ୍ ହୋଇଥିଲା। ପରେ କାଇଜାତ କୁସ୍ତାଦଙ୍କ ନିର୍ଦ୍ଦେଶିତ ଥ୍ରୀଲର ଫିଲ୍ମ ଜ୍ୟାକ୍ପଟ୍ରେ ଫେମି ଫାଟାଲେ ଭୂମିକାରେ ନଜର ଆସିଥିଲେ। 2014ର ହେଟ୍ ଷ୍ଟୋରୀ 2ର ଆଇଟମ୍ ନମ୍ବର ପିଙ୍କ କ୍ଲିପ୍ସରେ ଅଭିନୟ କରି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲେ। ବଲିଉଡ୍ ସହ ସେ ଟଲିଉଡ୍ରେ କରେଣ୍ଟ ଥିଗା ଫିଲ୍ମରେ ଏକ ସ୍କୁଲ ଟିଚର ଭୂମିକାରେ ଅଭିନୟ କରି ଡେବ୍ୟୁ କରିଥିଲେ। 2015ରେ ତାଙ୍କୁ କନ୍ନଡ ଫିଲ୍ମ ଡିକେର ଆଇଟମ୍ ସଙ୍ଗ ସିସେମା ବାଗିଲୁ ତେଗିଆମାରେ ଦେଖିବାକୁ ମିଳିଥିଲା। ପରେ ବବି ଖାନ୍ଙ୍କ ମ୍ୟୁଜିକାଲ୍ ଥ୍ରୀଲର ଏକ ପହେଲି ଲୀଲାରେ ନଜର ଆସିଥିଲେ। ସେହି ବର୍ଷ କମେଡି ଫିଲ୍ମ କୁଚ୍ କୁଚ୍ ଲୋଚାହେରେ ସନିଙ୍କୁ ଦେଖିବାକୁ ମିଳିଥିଲା। ପରେ ଅକ୍ଷୟ କୁମାରଙ୍କ ଅଭିନୀତ ସିଙ୍ଗିଜ୍ ବ୍ଲିଙ୍ଗରେ କ୍ୟାମିଓ କରିଥିଲେ। 2016ର ମିଲାପ ଜାଭେରୀଙ୍କ ଆଡଲ୍ଟ କମେଡି ଫିଲ୍ମ ମସ୍ତି ଜଦିରେ ନଜର ଆସିଥିଲେ, ଯାହା ତାଙ୍କୁ ଖୁବ୍ ଲୋକପ୍ରିୟ କରିପାରିଥିଲା। ଏହାସହ ତାଙ୍କୁ ୱାନ୍ ନାଇଟ୍ ଷ୍ଟାଣ୍ଡ, ବେଇମାନ ଲଭ୍ ଭଳି ଫିଲ୍ମର ଲିଡ୍ ରୋଲ୍ରେ ଦେଖିବାକୁ ମିଳିଥିଲା। ସେ ଆଗାମୀ ଦିନରେ ଅଭିନୟ ଦ୍ୱାରା ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଉପହାର ଦେବେ ତାକୁ ଅପେକ୍ଷା।